ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଅପେକ୍ଷା ମହାନ୍ତି, ଯିଏକି ମାହାଙ୍ଗାର ଗର୍ବ ଏବଂ ଗୌରବ ପାଲଟିଛନ୍ତି, ୱେଷ୍ଟରେ 35 ନମ୍ବର ରାଙ୍କ ରଖିଛନ୍ତି। ଏଣୁ ମାହାଙ୍ଗାବାସୀ ଏଥିପାଇଁ ବହୁତ ଗର୍ବିତ ନିଜକୁ, କାରଣ ମାହାଙ୍ଗାର ଝିଅ ସିଏ। ବର୍ତ୍ତମାନ ଆମେ ଅଭିଷା ମହାନ୍ତିକୁ ପଚାରି ବୁଝିବା ସେ କଣ କହୁଛନ୍ତି। ନମସ୍ତେ ମ୍ୟାଡମ, ଆପଣଙ୍କ ନାଁଟା ଅଭିଷା ମହାନ୍ତି। ଆଉ ବର୍ତ୍ତମାନ ୱେଷ୍ଟରେ ଆପଣ 35 ନମ୍ବର ରାଙ୍କ ଓଡ଼ିଶାରେ ରଖିଛନ୍ତି, ସେ ବିଷୟରେ ଆପଣ କଣ କହିବେ? ମତେ ତ ବହୁତ ଖୁସି ଲାଗୁଛି, ମୁଁ 35 ନମ୍ବର ରାଙ୍କରେ ରଖିଛି। ମୁଁ ଏଇ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲି, ମୁଁ ସାଇମଲଟାନିୟସ୍ ବି କରିଥିଲି, ଆମର ICDS ପ୍ରୋଜେକ୍ଟ ମାହାଙ୍ଗାରେ ଥିଲି ସୁପରଭାଇଜର, ତା ସହିତ ମୁଁ ପାଠ କଣ୍ଟିନ୍ୟୁ ରଖିଥିଲି, ମୁଁ ଘରେ ରହୁଥିଲି ଏବଂ ମୁଁ ଯେହେତୁ ରୁରାଲ ବ୍ୟାକଗ୍ରାଉଣ୍ଡ ଥିଲି ସେଥିରେ ମାନେ ଗାଁରେ ଥିଲି, କିଛି କୋଚିଂ ର କିଛି ସୁବିଧା ନଥିଲା। ତ ମୁଁ ବେସିକାଲି ୟୁଟ୍ୟୁବ ଆଉ ଗୁଗଲ ରେ ବହୁତ ରେଫରେନ୍ସ ନେଇକି ଏବଂ ବହି ବି ବହି ସହିତ ୟୁଟ୍ୟୁବ ଗୁଗଲ କୁ ମିଶେଇକି ମୁଁ ପାଠ ପଢୁଥିଲି, ରେଫରେନ୍ସ ନେଇକି ୟୁଟ୍ୟୁବ ଆଉ ଗୁଗଲ ରୁ। ଆଚ୍ଛା, ବର୍ତ୍ତମାନ ଆପଣ ଓଏସ୍ଏ ପାଇଲା ପରେ ଆପଣଙ୍କର ଯୋଜନା କଣ ଅଛି ଆଗକୁ, ମାନେ କିପରି ଭାବରେ ଆପଣ ସେବା କରିବାକୁ ଚାହୁଁଛନ୍ତି? ମୁଁ ତ ଯେତେବେଳେ ICDS ସୁପରଭାଇଜର ଥିଲି, ମୁଁ ତୃଣମୂଳ ସ୍ତରରେ ବହୁତ ମାନେ ଫିଲ୍ଡରେ ବୁଲିଛି, ଲୋକମାନଙ୍କୁ ଦେଖିଛି କି କଣ ସେମାନେ ଅସୁବିଧା ଭୋଗ କରୁଛନ୍ତି, ତ ସେଇ ଏକ୍ସପେରିଏନ୍ସଟା। ଆଉ ତା ସହିତ ମୋର ଏବେ ଲୋକସେବା ଭବନରେ ମୁଁ ଏସ୍ଓ ହିସାବରେ କାର୍ଯ୍ୟରତ ଅଛି, ତ ମୋର ଉପର ସ୍ତରରେ ଏକ୍ସପେରିଏନ୍ସ ଅଛି, ତ ଦିଟା ମିଶେଇକି ମୁଁ ବେସିକାଲି ତୃଣମୂଳ ଆମର ଯୋଉଟା ଗ୍ରାସରୁଟ ଲେବଲର ଲୋକମାନେ ଅଛନ୍ତି ତାଙ୍କ ସୁବିଧା ଅସୁବିଧା ବୁଝିବି ଏବଂ ସେମାନଙ୍କୁ ଯେତେ ପାରେ ସେତେ ସୁବିଧା ଯୋଗାଇ ଦେବି, ତାଙ୍କ ଅସୁବିଧା ଦୂର କରିବି, ସେଇଟା ମୋର ମେନ୍ ଲକ୍ଷ୍ୟ ରହିଛି ଏବେ। ଆଚ୍ଛା ମ୍ୟାଡମ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ, ଯେ ଆପଣଙ୍କ ଯୋଉ ଓଏସ୍ ବର୍ତ୍ତମାନ ପାଇଛନ୍ତି କି ପୂର୍ବରୁ ଆପଣ ବି ସବୁବେଳେ ଚାକିରି କରିଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କୁ କିଏ ପ୍ରୋତ୍ସାହନ ବେଶୀ ଆପଣଙ୍କୁ ଦେଇଛନ୍ତି, କିଏ ପ୍ରୋତ୍ସାହିତ କରିଛନ୍ତି ଆପଣଙ୍କୁ ବେଶୀ? ମୁଁ ତ ମତେ ମୋର ମାନେ ବାପା ମାମା ବହୁତ ମାନେ ଉତ୍ସାହିତ କରୁଥିଲେ, ତା ସହିତ ମୋ ଭଉଣୀ, ଦି ଜଣ ଭଉଣୀ ଅଛନ୍ତି, ସେମାନେ ମତେ ସବୁବେଳେ ବହୁତ ଏନକରେଜ କରନ୍ତି, ମୋର ସବୁ ରିଲେଟିଭ୍ସ ମାନେ ବହୁତ ଏନକରେଜ କରନ୍ତି, ତା ଛଡା ମୋର ଟିଚର୍ସ ମାନେ, ଆଉ ମୁଁ ଯୋଉଠି ICDS ପ୍ରୋଜେକ୍ଟରେ ମାହାଙ୍ଗାରେ ଥିଲି ସେଟା ବହୁତ ଭଲ ଏକ୍ସପେରିଏନ୍ସ, ଯୋଉଠିକି ସବୁ କର୍ମକର୍ତ୍ତା ମତେ ବହୁତ ବହୁତ ହିଁ ଏନକରେଜ କରିଥିଲେ। ତାପରେ ମୁଁ ଯେବେ ଲୋକସେବା ଭବନ ଜଏନ୍ କଲି ସେଠି ସବୁ ଅଫିସର୍ସ ମାନେ ସବୁ କଲିଗ ମାନେ ମତେ ବହୁତ ସପୋର୍ଟ କରିଛନ୍ତି, ବହୁତ ପ୍ରୋସେସ୍ କରିଛନ୍ତି ଆଗକୁ ଯିବା ପାଇଁ, ସବୁ ଫ୍ରେଣ୍ଡସ୍ ମାନେ ବି ବହୁତ ମୋର ପୁରା ବହୁତ ସପୋର୍ଟ ଥିଲେ, ତ ଭଗବାନଙ୍କର ବି ଆଶୀର୍ବାଦ ଥିଲା। ମ୍ୟାଡମ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଲାଷ୍ଟ କଥା, ଯେ ବର୍ତ୍ତମାନ ପାଠ କ୍ଷେତ୍ରରେ ମାନେ ଝିଅମାନେ ବି ବହୁତ ଆଗେଇ ଗଲେଣି, ଆପଣ ବର୍ତ୍ତମାନ ଯୁବ ସମାଜରେ ବର୍ତ୍ତମାନ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯୋଉ କିଏ ମାନେ ଅଧିକ ପରିଶ୍ରମ ବି କିଏ କରୁଛନ୍ତି କିଏ କରୁନାହାନ୍ତି, ସେ ବିଷୟରେ ଆପଣ ଯୁବ ସମାଜ ପାଇଁ କଣ କହିବେ, କି ବାର୍ତ୍ତା ଦେବାକୁ ଚାହିଁବେ? ବର୍ତ୍ତମାନ ତ ମୁଁ ଯେହେତୁ ମହିଳା ଶିଶୁ ବିଭାଗରେ ଅଛି, ମୁଁ ଝିଅମାନଙ୍କୁ ବହୁତ ଏନକରେଜ କରେ, ଆମର ଗାଁ ଝିଅ ହୁଅନ୍ତୁ, ଆମର ମାହାଙ୍ଗାର ଝିଅ ହୁଅନ୍ତୁ, ମୋର ଗାଁର ଝିଅ ହୁଅନ୍ତୁ, ସେମାନେ ଆଗକୁ ବଢି ଚାଲିବା ନିହାତି ଦରକାର, ଆମର ଝିଅମାନେ ବି ବହୁତ ଆଗରେ ଅଛନ୍ତି ଏବଂ ସେମାନେ ଆହୁରି ବି ଆଗକୁ ବଢିବେ। ଠିକ ଅଛି ମ୍ୟାଡମ, ଆପଣ ଆମ ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ଅଶେଷ।